ମ୍ୟାନେଜିଂ କମିଟି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେବଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ। ଆମକୁ ଯେହେତୁ ହାଇକୋର୍ଟ କରିଛି, ଆମକୁ ଆଗାମୀ ପରିଚାଳନା କମିଟି ବା ଗୋଟେ ଗୋଟେ କାମର ପରିଚାଳନା କମିଟି, ଆଗାମୀ ନୂଆ ଗୋଟେ ପରିଚାଳନା କମିଟିରେ ଫାଇନାଲ ହେଇ ଆମେ ମନ୍ଦିର ଆମେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛୁ। ଆଗାମୀ ପରିଚାଳନା କମିଟି ବୈଠକ କେବେ, କେବେ ସରକାରକୁ ହାଇ ଲେଭଲ କମିଟି ଗଠନ ପାଇଁ ଲେଖାଯିବ ଚିଠି? ଜାଣିଶୁଣି ପରିଚାଳନା କମିଟି ବୈଠକକୁ ଘୁଞ୍ଚା ଯାଉନି ତ? ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟିର ଡବଲ ଷ୍ଟାଣ୍ଡାର୍ଡ। ଗୋଟିଏ ପଟେ ରତ୍ନଭଣ୍ଡାର ଖୋଲିବାକୁ ବୈଠକରେ ନିଷ୍ପତ୍ତି, ଅନ୍ୟପଟେ ସେହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ହେଉନି ପ୍ରୟାସ। ନା ପରବର୍ତ୍ତୀ ବୈଠକ ବସୁଛି, ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାରକୁ ଚିଠି ଲେଖୁଛି ପରିଚାଳନା କମିଟି। ଗତ ଅଗଷ୍ଟ ମାସରେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦେବା ସହ ଏହାର ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ସରକାରଙ୍କୁ ପ୍ରସ୍ତାବ ଦେବ ପରିଚାଳନା କମିଟି। ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟ 2 ମାସ ସମୟ ଦେଇଥିବା ବେଳେ ସମୟ ସରିବାକୁ ବସିଲାଣି, କିନ୍ତୁ ବସୁନି ପରିଚାଳନା କମିଟି ବୈଠକ, ଯାହାଫଳରେ ରତ୍ନଭଣ୍ଡାର ଖୋଲିବା ନେଇ ଦେଖାଦେଇଛି ଅନିଶ୍ଚିତତା। ପରିଚାଳନା କମିଟି ବସାଇଲେ କାଳେ ହାଇକୋର୍ଟ ପ୍ରସଙ୍ଗରେ ଏମାନେ ସୁପାରିଶ କରିବେ ରାଜ୍ୟ ସରକାରଙ୍କୁ, ସେଇଥିପାଇଁ ପରିଚାଳନା କମିଟି ଗୋଟେ ବସିବା ପାଇଁ ଚିଫ୍ ମଧ୍ୟ ଚାହିଁଲେ ନାହିଁ। ରତ୍ନଭଣ୍ଡାର ପ୍ରସଙ୍ଗକୁ ଏଡ଼େଇବା ପାଇଁ ଜାଣିଶୁଣିକି ବୈଠକ କରୁନାହାନ୍ତି, ମିଟିଂ କରୁନାହାନ୍ତି, ଏବଂ କେବଳ ଲୋକ ଦେଖାଣିଆ ଭାବରେ ଆମେ ସମସ୍ତେ କରିବୁ ବୋଲି କହୁଛନ୍ତି। ଟ୍ରେନ୍ରେ କମିଟି ଗଠନ କରିବା ନେଇ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କମିଟି ଗଠନ କରିବା ପାଇଁ ପ୍ରଶାସନ ସରକାରଙ୍କୁ ଚିଠି ଲେଖିନାହିଁ, ଯେଉଁଥିପାଇଁ କମିଟି ଗଠନ ଆଜି ପର୍ଯ୍ୟନ୍ତ ହୋଇପାରିନି। ପରିଚାଳନା କମିଟି ମଧ୍ୟ ଏମାନେ ଭୟରେ ବସାଉନାହାନ୍ତି, କାଳେ ଗଣମାଧ୍ୟମ ପ୍ରଶ୍ନ କରିବ କମିଟି ଗଠନ ପାଇଁ କେବେ ସରକାରଙ୍କୁ ଚିଠି ଲେଖାଯିବ। ଚନ୍ଦ୍ରଗ୍ରହଣ ନୀତି ଓ କାର୍ତ୍ତିକ ନୀତି ନିର୍ଘଣ୍ଟକୁ ମୋହର ମାରିଥାନ୍ତା ପରିଚାଳନା କମିଟି। ନୀତି ସବ୍କମିଟି ଓ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଅନୁମୋଦନ ହେବା ପରେ ଅନୁଷ୍ଠିତ ହୋଇଥାଏ ପରିଚାଳନା କମିଟି ବୈଠକ, ହେଲେ ତାହା ଏଯାବତ୍ ହେଲା ନାହିଁ। ପରିଚାଳନା କମିଟି ବୈଠକ ନ ବସିବା ପଛର କାରଣ କ'ଣ, ଜାଣିଶୁଣି ସରକାର ବିଳମ୍ବ କରୁନାହାନ୍ତି ତ? ବାସ୍ତବିକ ଶ୍ରୀମନ୍ଦିରରେ ଏକ ପରମ୍ପରା ମୁତାବକ ନୀତି ସବ୍କମିଟିରେ ପ୍ରଥମେ ଏକ ଗୋଟେ ଆଲୋଚନା କରାଯିବ ଏବଂ ତା ସେଡ୍ୟୁଲ୍ ତିଆରି କରାଯିବ, ତେଣୁ ସେଇଟା ପାସ୍ କରାଗଲା ପରେ ଛତିଶା ନିଯୋଗ ବୈଠକରେ ତାହା ମଧ୍ୟ ଗ୍ରହଣ କରାଯିବ, ତାପରେ ପରିଚାଳନା କମିଟିରେ ଏକଥା ମଧ୍ୟ ପାସ୍ କରାଯାଏ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କ ଷଡ଼ଯନ୍ତ୍ର ଅଭିଯୋଗ, ଅନ୍ୟପଟେ ସେ ସମ୍ପର୍କିତ ପ୍ରଶ୍ନରେ ଚିଙ୍କି ଉଠୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଲୋଚନା ହେଲା ପରେ ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯିବ, ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ପରିଚାଳନା କମିଟି ୱିଲ୍ ଟେକ୍ ଇଟ୍ସ ଓନ୍ ଡିସିସନ୍, ଆଇ ଆମ୍ ନଟ୍ ପରିଚାଳନା କମିଟି ମୁଁ ନୁହେଁ। ପରିଚାଳନା କମିଟି ନ ବସିବା ଯୋଗୁଁ ରତ୍ନଭଣ୍ଡାର ଖୋଲିବା ଓ ଏହାର ଗଣତି ମଣତି ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି, ସେପରି ଆସନ୍ତା 9 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି କଂଗ୍ରେସ। ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ, ଯେଉଁ ସନ୍ଦେହ ଆଜି ଜଗନ୍ନାଥ ଭକ୍ତଙ୍କ ମନ ଭିତରେ ସୃଷ୍ଟି ହୋଇଛି, ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହୋଇଛି, ସେ ସନ୍ଦେହ ଦୂର ହେବ ଏବଂ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା, ଆକୁ ହିଁ ରାଜ୍ୟ ସରକାର ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ପ୍ରକାଶ ଯେଉଁ କରୁଛନ୍ତି, ସବୁ କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ପାଇଁ କେଉଁ କଷ୍ଟ ଭୋଗୁଛନ୍ତି, ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଚାହେଁ, 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଏବେ ଅନେକ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ଭୟ କାହିଁକି, ପରିଚାଳନା କମିଟି ବୈଠକ ନ କରିବାକୁ କ'ଣ ଚାହୁଁଛନ୍ତି ରାଜ୍ୟ ସରକାର, ରତ୍ନଭଣ୍ଡାର ଖୋଲିଲେ ଧରା ପଡ଼ିଯିବ କି ସରକାରଙ୍କ ରତ୍ନ ଚୋରି, ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର? ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।